ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟୁଷ କୁମାର ଦାସ ଆପଣମାନଙ୍କୁ ନେଇ ଆସିଛି ସବୁଦିନ ପରି ଗୋଟେ ନୂଆ ଟପିକ୍। ଟପିକ୍ର ନାଁ ହେଲା ଗ୍ରହମାନଙ୍କର ରଙ୍ଗ କ'ଣ ବା ଜାତି କ'ଣ। ତ ଆପଣମାନେ ଜାଣିପାରିବେ ଗ୍ରହର, ପ୍ରତି ଗ୍ରହର କି ଜାତି ରହିଛି, ଜାତି ରହିଛି ଏବଂ ରଙ୍ଗ ରହିଛି, ତା ଉପରେ ଆପଣମାନେ କିଛି ଜାଣିପାରିବେ। ତେବେ ଆସନ୍ତୁ ଜାଣିବା ଗ୍ରହମାନଙ୍କର ଜାତି, ରଙ୍ଗ ବିଷୟରେ। ଯିଏକି ରବି ମହାଗ୍ରହ, ତାର ରଙ୍ଗ ହେଉଛି ରକ୍ତବର୍ଣ୍ଣ। ଚନ୍ଦ୍ରର ଗୌରବର୍ଣ୍ଣ। ମଙ୍ଗଳର ରଙ୍ଗ ହେଉଛି ଲାଲ। ବୁଧକୁ ଯଦି ଆପଣ ଦେଖିବେ, ସବୁଜ ରଙ୍ଗ ଦେଖାଯିବ। ବୃହସ୍ପତି ହଳଦିଆ। ଶୁକ୍ର ସବୁବେଳେ ଶ୍ୟାମଳ ଥାଏ। ଶନିର ରଙ୍ଗ କଳା। ରାହୁ, କେତୁ ଉଭୟ ମିଶ୍ରିତ ରଙ୍ଗ। ତ ଆପଣମାନେ ଜାଣିଲେ ଗ୍ରହମାନଙ୍କର ରଙ୍ଗ। ତେବେ ଆସନ୍ତୁ ଜାଣିବା ଜାତି ବିଷୟରେ। ଗୁରୁ ବା ବୃହସ୍ପତି ଆଉ ଶୁକ୍ର ଦୁଇ ଜଣ ହେଲେ ବ୍ରାହ୍ମଣ ଜାତିର। ରବି, ମଙ୍ଗଳ କ୍ଷତ୍ରିୟ ଜାତିର। ଚନ୍ଦ୍ର ଆପଣଙ୍କର ବୈଶ୍ୟ ଜାତିର। ବୁଧ ଆଉ ଶନି ହେଲେ ଶୂଦ୍ର ଜାତିର। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ଗ୍ରହମାନଙ୍କର ଜାତି ଓ ରଙ୍ଗ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଏମିତି ନୂଆ ନୂଆ କଥା ଜାଣିବା ପାଇଁ, ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।